एक बड़ खबर भितर आसी पहुंची राज्य आउ 14 ओमिक्रॉन रोगी चिन्हट होती ओडिशा रे आउ 14 जन ओमिक्रॉन आक्रांत चिन्हट नुआ ओमिक्रॉन चिन्हट ने स्वास्थ्य विभाग को जनाइला आईएलएस ओडिशा रे ओमिक्रॉन आक्रांतों संख्या मोट पहुंचला 75 रे ओमिक्रॉन संक्रमितों संख्या बढ़ी चली राज्य में आउ 14 ओमिक्रॉन रोगी चिन्हट होती भितर तथ्य संग्रह करा सेमाने रिस्क कंट्री रू फेरी ना लोकल संक्रमित होती सेमाने सेमानकर कंटाक्ट ट्रेसिंग कौन परिचय कौन ए सबू बाबद धीरे धीरे तथ्य सामना को आसीबो राज्य में आउ 14 ओमिक्रॉन रोगी चिन्हट होती ओडिशा रे आउ 14 ओमिक्रॉन आक्रांत चिन्हट होती नुआ ओमिक्रॉन चिन्हट ने स्वास्थ्य विभाग को आईएलएस जनाई सारी ओडिशा रे ओमिक्रॉन आक्रांतों संख्या ए भितर मोट पहुंची जाइछि 75 रे ए बाबद अधिक सूचना पई दिव्यज्योति महंत आम रिपोर्टर सीधा सड़क फोन लाइन आम सहित जोड़ी होती दिव्यज्योति केमिति देखती मोट ओमिक्रॉन आक्रांतों संख्या 75 को वृद्धि पाई राज्य में आउ 14 ओमिक्रॉन रोगी चिन्हट होती जना पड़ी जे एमान को घर केउठी एमाने लोकल संक्रमित होती ना रिस्क कंट्री रू फेरी ଦେଖନ୍ତୁ ମିଶ୍ର ସୂଚନା ଥିଲା ରାଜ୍ୟରେ ଦିନକୁ ଦିନ ଓମିକ୍ରନ ଆକ୍ରାନ୍ତ ସଂଖ୍ୟା ବଢୁଛି ଏକଥା ସ୍ପଷ୍ଟ ଆପଣ ଦେଖନ୍ତୁ ଯଦି ଦେଖିବେ ଡିସେମ୍ବର 21 ତାରିଖରେ ପ୍ରଥମ ଯେଉଁଠି ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ରାଜ୍ୟରେ ଏବଂ ପରବର୍ତ୍ତୀ ସମୟରେ ଡିସେମ୍ବର 23 ପୁଣି ଯେଉଁ ଚିହ୍ନଟ ହେଲେ ଡିସେମ୍ବର 26 4 ଡିସେମ୍ବର 29 1 ଡିସେମ୍ବର 30 ସଂଖ୍ୟା ବଢିଲା 5 କୁ ଜାନୁଆରୀ 2 ରେ 23 ଏବଂ ଜାନୁଆରୀ 5 24 ଜାନୁଆରୀ 8 ତାରିଖ 14 ଅର୍ଥାତ୍ ମୋଟ ସଂକ୍ରମିତ ବା ଓମିକ୍ରନ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 75 ପହଞ୍ଚିଛି ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି ଏଇ ଯୋଉ 14 ଜଣ ଭିତରେ କେତେ ଜଣ ବିଦେଶସ୍ଥା ରହିଛନ୍ତି ଏବଂ କେତେ ଜଣ ଲୋକାଲ କଣ୍ଟାକ୍ଟ ରହିଛନ୍ତି ସେ ବିଷୟରେ ଯଦିଓ ସ୍ପଷ୍ଟ ହେଇନି ଯାହା ସରକାରୀ ସୂତ୍ରରୁ ଖବର ଅଛି ଏମାନଙ୍କ ଭିତରୁ ପାଖାପାଖି 4 ରୁ 5 ଜଣ ରହିଛନ୍ତି ବିଦେଶ ସ୍ଥା ବାକି ସମସ୍ତେ ଲୋକାଲ ସଂକ୍ରମଣ ବା ସ୍ଥାନୀୟ ସଂକ୍ରମଣ ରହିଛନ୍ତି ତ ସେ ଦୃଷ୍ଟିକୋଣ ଚିନ୍ତା ବଢୁଛି ଦିନକୁ ଦିନ ସ୍ଥାନୀୟ ସଂକ୍ରମଣ ଓମିକ୍ରନ ଆକ୍ରାନ୍ତ ବଢୁଛି ତ ତାକୁ ନେଇ କେଉଁ ନା କେଉଁଠି ଗୋଟେ କୁହାଯାଉଛି ଯେ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି ଏବଂ ଗୋଷ୍ଠୀ ସଂକ୍ରମଣ ଭିତରେ ସେ ଓମିକ୍ରନ ଆକ୍ରାନ୍ତଙ୍କ ଯୋଉ ସ୍ଥାନୀୟ ସଂକ୍ରମଣ ଯାହା କେଉଁ ନା କେଉଁଠି ପ୍ରଥମ ପାଇଁ ଗୋଟିଏ ବଡ ବିପଦ ଆଣିକି ଆସୁଛି ଏବଂ ଆଉ ଗୋଟେ କଥା ମଧ୍ୟ ଏହାରି ଭିତରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଯେ ଏଇ ଯୋଉ 14 ଜଣ ଚିହ୍ନଟ ହୋଇଛନ୍ତି ଏଇ 14 ଜଣଙ୍କର ସ୍ୱାସ୍ଥ୍ୟବସ୍ଥା ସମ୍ପୂର୍ଣ୍ଣ ସ୍ଥିର ଅଛି ଏମାନଙ୍କର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଏମାନେ ଅଛନ୍ତି ଏବଂ ଏମାନଙ୍କ ଭିତରୁ ଜଣେ ଦୁଇ ଜଣ ଘରେ ମଧ୍ୟ ରହିଛନ୍ତି ସୂଚନା ରହିଛି ତାଙ୍କୁ କହିବା ଯେ ଏଇ ଖବର ଆସିବା ପରେ ତାଙ୍କର ଯୋଉ ଆସିଛି ସାମ୍ପୁଲ ଆସିଛି ଯନ୍ତ୍ର ତାପରେ ତାଙ୍କୁ ମେଡିକାଲ ସ୍ଥାନାନ୍ତର କରାଯିବାର ପ୍ରୋସେସ ମଧ୍ୟ ଆରମ୍ଭ ହୋଇଛି निश्चित भाव रे किंतु ओमिक्रॉन संक्रमितों संख्या बढ़े चली भितर राज्य में कोविड पॉजिटिव संख्या मोटामोटी भाव में कहवाक गले जो क्षिप्र बेगर गति करुच्ची चिंताजनक किंतु केवल राज्य में नुह पूरा विश्व स्थिति या आप इटाली कहतु स्पेन कहतु यूके कहतु आमेरिका कहतु जनबहुल राष्ट्र भारत में किंतु एक आश्वस्त रोचे वैक्सीनेटेड प्रक्रिया को आहरी अधिक त्वरान्वित पाने सामिल होती तेरे लोक मित्र केमती कौन प्रतिक्रिया आप देखा पाते यहाँ को लेकिन जिते ओमिक्रॉन संख्या ओमिक्रॉन भूताणु बढ़ुच्छे और संक्रमित संख्या बढ़ुच्ची आप ଦେଖନ୍ତୁ ସୂଚନା ସମଗ୍ର ଦେଶରେ ଆପଣ ଦେଖିବେ 3000 ପାର କରିଯାଇଛି ଓମିକ୍ରନ ଆକ୍ରାନ୍ତ ସଂଖ୍ୟା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଦିନ ଭିତରେ ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଉଥିଲା ଟିକେ ସ୍ଥିରତା ଆସିଛି ଜାତୀୟ ସ୍ତରରେ ଏବଂ ଓଡ଼ିଶାରେ ଆମେ ଯେମିତି ଦେଖୁଥିଲେ ଯେ ଲଗାତାର ସଂକ୍ରମଣ ସଂଖ୍ୟା ବଢି ଚାଲିଥିଲା ଓମିକ୍ରନ ଆକ୍ରାନ୍ତ ସଂଖ୍ୟା ତାର ଟିକେ ବ୍ରେକ୍ ଲାଗିଛି କିନ୍ତୁ ଏ ସଂଖ୍ୟା ଆଗକୁ ଆହୁରି ବଢିବ ବୋଲି ଯାହା ବିଶେଷଜ୍ଞମାନେ ମଧ୍ୟ ସୂଚାଇ ଦେଇଛନ୍ତି ଓମିକ୍ରନ ଆକ୍ରାନ୍ତ ସଂଖ୍ୟା ଆଗକୁ ଆହୁରି ବଢିବ ଯେହେତୁ ରାଜ୍ୟରେ ବିଦେଶ ସ୍ୱତନ୍ତ୍ର ଅନେକ ରହିଛନ୍ତି ପାଖାପାଖି 20,000 ବିଦେଶ ସ୍ୱତନ୍ତ୍ର ଏ ବର୍ତ୍ତମାନ ସୁଦ୍ଧା ଆସିଛନ୍ତି ଏବଂ ତା ଭିତରେ ଆପଣ ଜାଣିଛନ୍ତି ଗତକାଲିଠୁ ବିମାନ ବନ୍ଦରରେ ଆର୍ଟିଫିସିଆଲ ଟେଷ୍ଟିଂ ମଧ୍ୟ କରାଯାଉଛି ଯେଉଁମାନେ ଆସୁଛନ୍ତି ସମସ୍ତଙ୍କର ଆର୍ଟିଫିସିଆଲ ଟେଷ୍ଟିଂ କରାହଉଛି ତ ସେଥିପାଇଁ ଚିନ୍ତା କରାହଉଛି ଏବଂ ବିଷୟମାନେ ମଧ୍ୟ ସୂଚାଇ ଦେଇଛନ୍ତି ଆଗକୁ ଓମିକ୍ରନ ଆକ୍ରାନ୍ତ ସଂଖ୍ୟା ଆହୁରି ବଢିବ ସେଥିପାଇଁ ଲୋକମାନେ ସତର୍କ ରହିବାର ଆବଶ୍ୟକ ରହିଛି ଯାହା ସ୍ୱାସ୍ଥ୍ୟ ବିଷୟ କହିବା କଥା ଲୋକମାନେ ଟ୍ରିପଲ ଲେୟାର ଦୁଇଟି ମାସ୍କ ପିନ୍ଧିବା ନିହାତି ଆବଶ୍ୟକ ରହିଛି ନହେଲେ ଯେଉଁ N95 ମାସ୍କ ରହିଛି ତାକୁ ପିନ୍ଧନ୍ତୁ ଏବଂ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି ସେତେବେଳେ ସାମାଜିକତା ବଜାୟ ରଖନ୍ତୁ ହାଟ ବଜାରକୁ ଅଯଥା ଯାଆନ୍ତୁ ନାହିଁ ଏସବୁ ସତର୍କ କରାହଉଛି କିନ୍ତୁ କିଛି ଜାଗାରେ ଲୋକମାନେ ଅମାନିଆ ହେଉଛନ୍ତି ଯେଉଁଥିରେ ସରକାରଙ୍କୁ କଟକଣାକୁ ଆହୁରି ଷ୍ଟ୍ରିକ୍ଟ କରିବାକୁ ପଡୁଛି କଟକଣାକୁ ଆହୁରି ଅଧିକରୁ ଅଧିକ ବଳବତ୍ତ ରଖିବାକୁ ପଡୁଛି ଏବଂ ସେ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟ ବିଭାଗ କହିପାରିବା ଗଣମାଧ୍ୟମ ଜରିଆରେ ହେଉ କିମ୍ବା निश्चित भाव समस्त सचेतन करा सहित सहर से कटका फेरी नाइट कर्फ्यू फेरी गत का जानते हैं लोक आहरी अधिक सचेतन करणु आम प्रथम दायित्व आम समस्ते मिलमिशी तृतीय लहर मुकाबला करने
सरकार नियम को कड़ाकड़ी भाव में पालन करने कोविड एप्रोप्रिएट बिहेवियर फॉलो करने। बहुत बहुत धन्यवाद दिव्यज्योति समस्त अपडेट।